କ'ଣ ଆଳୁ ଆଳୁ ନହେଲେ ଭାତ କାଟିଦେଲେ ତମେ ଖାଇବ। ଚୋବେଇ ଚୋବେଇ ଖା, ଚୋବେଇ ଚୋବେଇ। ରାଗ କାହିଁ କ'ଣ ରାଗ ନାହିଁ। ଶୀତୁଲୁ କ'ଣ ଖାଉଛୁ? ଥାଉ ଥାଉ କହନି, ଥାଉ ପାଟିରେ ଭାତ ଅଛି, କହନି ଥାଉ। ମାଆଙ୍କୁ ଟିକେ ଖୁଆଇ ଦେ। ସେ ଭାତ ଖାଇବ ବୋଲି କିଏ ଜାଣିଛି। ନାଇଁ ତୁ ଖା। ଖୁଆଇ ଦେ। ବେଲାକୁ ଟାଣି ନଉଛି। ପାଟେ ପଡ଼ିବ। ହଁ, ସେଇଟା ଆଳୁ ଚୋପା।